ପିଲାମାନଙ୍କର ଚରିତ୍ର ଗଠନ କରିବା ଗୋଟେ ବହୁତ କଷ୍ଟକର କଥା। ବାପା ମାନେ ଅନେକ ସମୟରେ ପିଲାମାନଙ୍କୁ ଉପଦେଶ ଦିଅନ୍ତି, ଏମିତି କରିବୁ, ସେମିତି କରିବୁନି, ଏଇଟା କଲେ ଏଇଟା ହେବ, ଏଇଟା କଲେ ଏଇଟା ହେବ, ଏଇ ଲୋକଙ୍କ ସହିତ ମିଶିବୁ, ଏଇ କାମ କରିବୁ। ସବୁବେଳେ କେତେକ ପରିବାରରେ ଦେଖାଯାଏ ବାପା ମା ସବୁବେଳେ ପିଲାଙ୍କ ସହିତ ଗଜର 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 ହେଉଥିବେ, ମାତ୍ର ଯାହା କହୁଥିବେ ସେମାନଙ୍କର ଆଚରଣ କିନ୍ତୁ ସେଇଆ ନଥିବ। ଆମକୁ ମନେ ରଖିବାକୁ ପଡ଼ିବ ଆଚରଣ ହେଉଛି ମାନେ ଉଚ୍ଚାରଣ ଠାରୁ ଅଧିକ। ଯଦି ଆମେ ଆଚରଣରେ ଗୋଟେ କଥା କରୁଥିବା, ଉଚ୍ଚାରଣରେ ଆଉ ଗୋଟେ କଥା କରୁଥିବା, ତାହେଲେ ପିଲା ତାକୁ ଠିକ୍ ଭାବରେ ଗ୍ରହଣ କରିନପାରେ। ସେ କ୍ଷେତ୍ରରେ ଆମେ ସଫଳ ଅଭିଭାବକ ହୋଇପାରିବା ନାହିଁ। ଏ ପ୍ରସଙ୍ଗରେ ଗପଟିଏ ଶୁଣିବା। ବନ୍ଦିପୁର ଗାଁର ମୁଖିଆ ଅନ୍ୟମାନଙ୍କର ସମାଧାନ କରିବାରେ ଧୁରନ୍ଧର। ସମସ୍ତଙ୍କର ଯିଏ ଯେଉଁ ସମସ୍ୟା ନେଇ ତାଙ୍କ ପାଖକୁ ଆସିଲା, ସେ ତା'ର ଚମତ୍କାର ସମାଧାନ କରିଦିଅନ୍ତି। ଯେହେତୁ ମୁଖିଆ, କାହାକୁ ଦଣ୍ଡ ଦିଅନ୍ତି ଆଉ କାହାକୁ ଜୋରିମାନା କରନ୍ତି, କାହାକୁ ମଧ୍ୟ ଛାଡ଼ି ଦିଅନ୍ତି, ଉପଦେଶ ଦିଅନ୍ତି ତୁ ଭଲ କାମ କରିବୁ, ଏଇଭଳି ଭାବରେ ନିଜର ଜୀବନ ଗଢ଼ିପାରିବୁ। କିନ୍ତୁ ତାଙ୍କ ନିଜର ପୁଅ କଥା ବୁଝିବାକୁ ତାଙ୍କର ବେଳ ନଥାଏ। ନିଜର ପୁଅକୁ ସେ ସ୍କୁଲ ମାଷ୍ଟରଙ୍କ ପାଖରେ ଛାଡ଼ି ଦେଇଥାନ୍ତି ଏବଂ ମାଷ୍ଟରଙ୍କୁ ସବୁବେଳେ କହିଥାନ୍ତି, ଦେଖନ୍ତୁ ମାଷ୍ଟରେ, ପୁଅକୁ ମଣିଷ କରିବା ଦାୟିତ୍ୱ ଆପଣଙ୍କର, ନହେଲେ ତୁମକୁ ଏ ସ୍କୁଲରେ ରଖେଇଦେବି ନାହିଁ। ଆଜ୍ଞା, ଆପଣଙ୍କ ପୁଅ ଆପଣଙ୍କ ଭଳିଆ ବୁଦ୍ଧିମାନ, ଚିନ୍ତା କରିବେ ନାହିଁ। ଏଥିରେ ମୁଖିଆଙ୍କର ସନ୍ତୋଷ ହେଉଥାଏ। ଦିନେ ଖରାବେଳେ ମୁଖିଆ ଶୋଇଛନ୍ତି, ଦେଖିଲେ ତାଙ୍କ ପୁଅ ସୁକୁମାର ତାଙ୍କର ସାର୍ଟ ଭିତରେ ହାତ ପୂରେଇ ପକେଟରୁ ଟଙ୍କା ଚୋରି କରୁଛି। ସେ ଉଠି ପଡ଼ି ପୁଅକୁ ଧମକେଇଲେ, ଆରେ ଦୁଷ୍ଟ, ଚୋରି କରୁଛୁ? ତୁ କ'ଣ ସ୍କୁଲରୁ ଏଇ କଥା ଶିଖୁଛୁ? ଚୋରକୁ କିଭଳି ଦଣ୍ଡ ଦେବାକୁ ହୁଏ ତୁ ଜାଣିଛୁ ତ? ଜାଣେ, ଆଉ ତାର ମୁକ୍ତିର ଉପାୟ ବି ଜାଣେ। ପୁଅ ଉତ୍ତର ଦେଲା। କ'ଣ ମୁକ୍ତିର ଉପାୟ ଜାଣୁ? ଆଶ୍ଚର୍ଯ୍ୟ ହୋଇକରି ମୁଖିଆ ପଚାରିଲେ। ସେଦିନ ଚୋରି ଘଟଣାରେ ଚୋର ରାତିରେ ଆସି ତୁମକୁ 2 ଟଙ୍କା ଲାଞ୍ଚ ଦେଲା, ପରଦିନ ତାକୁ ବିଚାରରେ ମୁକ୍ତି ମିଳିଗଲା। ନିଅ ଏଇ 2 ଟଙ୍କା ନିଅ, ମୋତେ ବି ଛାଡ଼ିଦିଅ। ପୁଅ ଟଙ୍କା ବଢ଼ାଇଦେଲା। ମୁଖିଆ ସ୍ତବ୍ଧ ହୋଇଗଲେ। ବୁଝିଲେ ନିଜର ଆଚରଣ ଦ୍ୱାରା ସିଏ ପୁଅକୁ ଯେଉଁ ଶିକ୍ଷା ଦେଇଛନ୍ତି, କୌଣସି ବିଦ୍ୟାଳୟର ଶିକ୍ଷକ ତାକୁ ଆଉ ସୁଧାରି ପାରିବ ନାହିଁ। ଶ୍ରୋତା ବନ୍ଧୁ, ଏ ଗପଟିରୁ ଆମକୁ ଏଇ ଶିକ୍ଷା ମିଳୁଛି, ଆମର ଆଚରଣ ହିଁ ଉଚ୍ଚାରଣ ଠାରୁ ଶ୍ରେଷ୍ଠ। ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆମର ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।